ଆନ୍ଧ୍ରପ୍ରଦେଶରେ ବିନା ମାନ୍ୟତାରେ ଚାଲୁଥିବା 7500 ମଦ୍ରାସା। ଯୋଗୀ ଆଦିତ୍ୟନାଥଙ୍କ ମଦ୍ରାସା ଗୁଡ଼ିକର ସର୍ଭେ ପାଇଁ ନିର୍ଦ୍ଦେଶ ପରେ ମିଳିଲା ଚାଞ୍ଚଲ୍ୟକର ସୂଚନା। ଯୋଗୀଙ୍କ ମଦ୍ରାସା ଗୁଡ଼ିକର ସର୍ଭେକୁ କରାଯାଉଥିଲା ବିରୋଧ। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର ଯେତେବେଳେ ରାଜ୍ୟରେ ଚାଲୁଥିବା ମଦ୍ରାସା ଗୁଡ଼ିକର ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସେତେବେଳେ ଏହାକୁ ଖୁବ୍ ବିରୋଧ କରାଯାଇଥିଲା। ବିଭିନ୍ନ ମୁସଲମାନ ନେତା ଏହାକୁ ଜୋରସୋରରେ ବିରୋଧ କରିଥିଲେ। ସରକାର ମଦ୍ରାସା ଗୁଡ଼ିକୁ ସର୍ଭେ କରିବାକୁ ନିର୍ଦ୍ଦେଶକୁ ସେମାନେ ମୁସଲମାନ ବିରୋଧୀ ବୋଲି ମଧ୍ୟ କହିଥିଲେ। କେବଳ ସେତିକି ନୁହେଁ, ଉତ୍ତରପ୍ରଦେଶର କିଛି ମୁସଲମାନ ନେତା ସର୍ଭେ କରିବାକୁ ଯାଇଥିବା ସରକାରୀ ଅଧିକାରୀମାନଙ୍କୁ ଜୋତାରେ ସ୍ୱାଗତ କରିବାକୁ ମଧ୍ୟ ଆହ୍ୱାନ ଦେଇଥିଲେ। ହେଲେ ଏହି କିଛି ମୁସଲମାନ ନେତାମାନେ ଯୋଗୀ ସରକାରଙ୍କ ମଦ୍ରାସା ଗୁଡ଼ିକର ସର୍ଭେ କରାଯିବାକୁ କାହିଁକି ବିରୋଧ କରୁଥିଲେ ତାହା ଏବେ ଜଣାପଡ଼ୁଛି। ମଦ୍ରାସା ଗୁଡ଼ିକର କରାଯାଇଥିବା ସର୍ଭେରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ପାଖାପାଖି 7500ରୁ ଉର୍ଦ୍ଧ୍ୱ ମଦ୍ରାସା ସରକାରୀ ମାନ୍ୟତା ନଥାଇ ଚାଲୁଥିଲା। ଉତ୍ତରପ୍ରଦେଶର ସଂଖ୍ୟାଲଘୁ କଲ୍ୟାଣ ମନ୍ତ୍ରୀ ଧର୍ମପାଲ ସିଂ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଥିବା ମଦ୍ରାସାଗୁଡ଼ିକ ସରକାରୀ ମାପଦଣ୍ଡ ଓ ନିର୍ଦ୍ଧାରିତ ସର୍ତ୍ତଗୁଡ଼ିକୁ ପୂରଣ କରୁଛନ୍ତି ନା ନାହିଁ, ସେଗୁଡ଼ିକର ମାନ୍ୟତା ରହିଛି କି ନାହିଁ ତାହା ଜାଣିବାକୁ ଏହି ସର୍ଭେ କରାଯାଇଥିଲା। ଉତ୍ତରପ୍ରଦେଶର ମଦ୍ରାସା ଶିକ୍ଷା ବୋର୍ଡର ସଭାପତି ଇଫ୍ତିଖାର ଅହମ୍ମଦ ଜାଭେଦ କହିଛନ୍ତି ଯେ ବର୍ତ୍ତମାନ ଅଣମାନ୍ୟତା ପ୍ରାପ୍ତ ମଦ୍ରାସାଗୁଡ଼ିକର ସଠିକ୍ ସଂଖ୍ୟା କୁହାଯାଇପାରିବ ନାହିଁ, ଏଥିପାଇଁ ଆହୁରି ସମୟ ଲାଗିବ। ହେଲେ ପାଖାପାଖି 7500 ମଦ୍ରାସା ବିନା ମାନ୍ୟତା ପ୍ରାପ୍ତ ରହିଥିବା କୁହାଯାଇପାରେ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଗତ ସେପ୍ଟେମ୍ବର ମାସରେ ଯୋଗୀ ଆଦିତ୍ୟନାଥ ସରକାର ରାଜ୍ୟରେ ଚାଲୁଥିବା ସମସ୍ତ ମଦ୍ରାସାଗୁଡ଼ିକୁ ନେଇ ବଡ଼ ଆଦେଶ ଦେଇଥିଲେ। ଯୋଗୀ ସରକାର ରାଜ୍ୟରେ ଚାଲୁଥିବା ସମସ୍ତ ମଦ୍ରାସାଗୁଡ଼ିକର ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯିବା ସହ ଏହି କାର୍ଯ୍ୟକୁ ଶୀଘ୍ର ସାରିବାକୁ କୁହାଯାଇଥିଲା। ସମସ୍ତ ଅଣମାନ୍ୟତା ପ୍ରାପ୍ତ ମଦ୍ରାସାଗୁଡ଼ିକର ସର୍ଭେ କରାଯାଇ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ରିପୋର୍ଟ ପ୍ରଦାନ କରାଯିବାକୁ କୁହାଯାଇଥିଲା। ଏହି ଅଣମାନ୍ୟତା ପ୍ରାପ୍ତ ମଦ୍ରାସାଗୁଡ଼ିକୁ ସର୍ଭେ କରାଯିବା ବେଳେ ସ୍ଥାନୀୟ ଏସ୍ଡିଏମ୍, ବେସିକ୍ ଶିକ୍ଷା ଅଧିକାରୀ ଓ ଜିଲ୍ଲା ସଂଖ୍ୟାଲଘୁ ଅଧିକାରୀ ଉପସ୍ଥିତ ରହିବା ସହ ସେମାନେ ସର୍ଭେ କାମ ସାରିବା ପରେ ରିପୋର୍ଟକୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିବାକୁ କୁହାଯାଇଥିଲା। ଜିଲ୍ଲାପାଳ ଏହି ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସର୍ଭେରେ କେଉଁ ଜିଲ୍ଲାରେ କେତୋଟି ଅଣମାନ୍ୟତା ପ୍ରାପ୍ତ ମଦ୍ରାସା ରହିଛି ଓ ସେଥିରେ କେତେ ଛାତ୍ର ତାଲିମ ନେଉଛନ୍ତି ତାର ତଥ୍ୟ ପ୍ରଶାସନକୁ ମିଳିବା ସହ ଏହି ଅଣମାନ୍ୟତା ପ୍ରାପ୍ତ ମଦ୍ରାସାଗୁଡ଼ିକୁ କିପରି ଚାଲୁଛି ଓ ଏହା ପାଇଁ ଫଣ୍ଡିଂ କେଉଁଠି ହେଉଛି ତାର ମଧ୍ୟ ସୂଚନା ଏକତ୍ର କରାଯିବ ବୋଲି କୁହାଯାଇଥିଲା। ସେହିପରି ମଦ୍ରାସାରେ ପିଲାମାନଙ୍କୁ କ'ଣ ପଢ଼ାଯାଉଛି, ସେମାନଙ୍କର ସିଲାବସ୍ରେ କ'ଣ ସବୁ ରହିଛି ଏହାର ମଧ୍ୟ ଯାଞ୍ଚ କରାଯିବ ବୋଲି ଆଦେଶରେ କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।